ସ୍ପଞ୍ଜି ରହିବ, ପାଟିରେ ଦେଲା ମାତ୍ରେ ମିଳେଇଯିବ। ଆଉ ଏ ଗୁଲାବଜାମୁନ ବନେଇବା ଏତେ ସହଜ କି ଯେଉଁମାନେ ବିଲକୁଲ ବି ରୋଷେଇ ଜାଣିନାହାନ୍ତି ନା, ସେମାନେ ମଧ୍ୟ ଏହାକୁ ଖୁସିରେ ବନେଇ ପାରିବେ। ବିଲକୁଲ ବି ରେସିପି ଖରାପ ହେବନି। ଏଇଭଳି ପରଫେକ୍ଟ ରସୁଆ ଗୁଲାବଜାମୁନ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ଆମେ ଦେବା 2 କପ୍ ଚିନି। 2 କପ୍ ଚିନି ମାନେ ଏଠି 400 ଗ୍ରାମର ଚିନି ଅଛି। ଆପଣମାନେ ସବୁ ଜିନିଷକୁ ମାପିବା ପାଇଁ ମେଜରିଂ କପ୍ ବା ଚା ପିଆ କପ୍ ହଉ ବା ଗିନା ହଉ ସେଟ୍ କରନ୍ତୁ, ଯେଉଁଥିରେ କି ସବୁ ଜିନିଷ ମାପିକି ନେବେ ଆଉ ରେସିପି ପରଫେକ୍ଟ ବନିବ। ଏବେ ଆମେ ପାଣି ଦେବା। ତ ଯେଉଁ କପ୍ରେ ମାପିକି ଚିନି ନେଇଥିଲି ବା ସେଇ କପ୍ରେ ମାପିକି ଏଠି ମୁଁ 2.5 କପ୍ ଦେବି ପାଣି। ପାଖାପାଖି ଏଇ ପାଣି 600 ଏମ୍ଏଲ୍ର ଅଛି। 2 କପ୍ ଚିନି ପାଇଁ ଏଠି ମୁଁ 2.5 କପ୍ ପାଣିର ବ୍ୟବହାର କରିଛି। ଆଉ ବଢ଼ିଆ ବାସ୍ନା ଆଣିବା ପାଇଁ 2ଟା ଗୁଜୁରାତିକୁ ଦେଇଛି ଏଠି ମୁଁ। ଆଉ ଟିକେ କଲର୍ ଆଣିବା ପାଇଁ ବା ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ମୁଁ ବ୍ୟବହାର କରିବି କେସର। ସାଫ୍ରନ୍ ବା କେସର ଏଠି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଚିନିକୁ ପାଣି ସହିତ ମେଲ୍ଟ ହେବା ପାଇଁ ଛାଡ଼ିବା। ଯେହେତୁ ଆଜି ଆମେ ଗୁଲାବଜାମୁନ ବନାଉଛେ, ସେଥିପାଇଁ ଅଧିକା ଟିକେ ଚିନି ଶିରା ବନା ହେବ ଏଠି, କାହିଁକିନା ଗୁଲାବଜାମୁନ ଗୁଡ଼ାକ ଆମର ଭଲ ଭାବରେ ଚିନି ଶିରାରେ ବୁଡ଼ିକି ରହିପାରିବ ଆଉ ପତଳା ଚିନି ଶିରା ଆମେ ବନେଇବା। ଏଇଠି ଆମେ ଯେଉଁ ଚିନି ଶିରାଟା ବନେଇବା, ସେଇଟା ଏକ ଥର 2 ଥର ଏମିତି ହେବା ଦରକାର ନାହିଁ, ମାନେ ବିଲକୁଲ ବି ବହଳିଆ ହେବା ଦରକାର ନାହିଁ। ଆଚ୍ଛା, କେମିତି ଜାଣିବା ଯେ ହେଲା ବୋଲି ଚିନି ଶିରା? ଚିନି ଶିରା କିଛି ସମୟ ଫୁଟିଲା ପରେ ଆପଣ ହାତରେ ଆଣିକି ଟିକେ ଏମିତି ଛୁଇଁବେ, ଦେଖିବେ ସେ ଆପଣଙ୍କ ହାତକୁ ଅଠାଳିଆ ଲାଗୁଥିବ, ଯେମିତିକି ତେଲ ହାତରେ ଲାଗିଲେ ଲାଗେ ବା ମହୁ ଯେମିତି ଲାଗେ, ବା ସେଇଭଳିଆ ହାଲକା ହାଲକା ଅଠାଳିଆ। ଏମିତି ହେଲେ ଜାଣିବେ ଚିନି ଶିରାଟା ପରଫେକ୍ଟ ହେଇଗଲା। ୟାଠୁ ବହଳିଆ କରିବେନି, ବହଳିଆ କରିଦେଲେ ଗୁଲାବଜାମୁନ ଭିତରକୁ ଶିରାଟା ଯାଇପାରିବନି। ଏବେ ଆମର ଚିନି ଶିରା ହେଇଗଲା। ଗ୍ୟାସକୁ ବନ୍ଦ କରିକି ଆକୁ ଆମେ କଭର କରିଦେବା ଆଉ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମେ ନେବା ଗୋଟେ ମିକ୍ସିଂ ବାଉଲ୍, ଆଉ ଏଇଠି ଦେଖନ୍ତୁ ମୁଁ ନେଇଛି ଗୋଟେ ଜାଲି, ଯେଉଁଥିରେ କି ଆମେ ସବୁ ଜିନିଷକୁ ଛାଣିକି ନେବା। ଯେଉଁ କପ୍ରେ ଚିନି ପାଣି ମାପିକି ନେଇଥିଲି ବା ସେଇ ମେଜରିଂ କପ୍ରେ ଏଠି ମୁଁ ଅଧା କପ୍ ନେଇଛି ଗହମ ଅଟା, ଯେଉଁଟା ଆମେ ଡେଲି ଘରେ ରୁଟି ବନାଉଛନ୍ତି। ଅଧା କପ୍ ଅଟା ମାନେ ଇଏ ପାଖାପାଖି 80 ଗ୍ରାମର ଏଠି ଅଟା ଅଛି। ବେଳେବେଳେ ଗହମ ଅଟା ଗୁଡ଼ାକ ଟିକେ ଖଦଡ଼ିଆ ଆସିଥାଏ, ତ ତାକୁ ଚଲେଇବା ନିହାତି ଜରୁରୀ। ତ ସେଇ ମେଜରିଂ କପ୍ରେ ମାପିକି ଏଠି ମୁଁ ନେଇଛି ଅଧା କପ୍ର ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏଠି ମୁଁ ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ଏଠି ନେଇପାରିବେ। ଏଇଠି ଯେଉଁ ଅଧା କପ୍ ମୁଁ ମିଲ୍କ ପାଉଡ଼ର ନେଇଛି ନା, ଇଏ ମଧ୍ୟ 80 ଗ୍ରାମର ଅଛି। ଏଇ ଗୁଲାବଜାମୁନକୁ ବନେଇବା ପାଇଁ ଆପଣ ଯେତିକି ଅଟା ନେବେ, ସେତିକି ହିଁ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ନେବେ। ଗୁଲାବଜାମୁନ ଭଲ ଭାବରେ ଫୁଲିବା ପାଇଁ ଆଉ ସ୍ପଞ୍ଜି ବନେଇବା ପାଇଁ ଆମେ ଏଠି 1/4 ଟି ସ୍ପୁନ୍ର ଦେବା ଖାଇବା ସୋଡ଼ା, ମାନେ ଛୋଟ ଚାମଚରେ ଚାରି ଭାଗରୁ ଗୋଟେ ଭାଗ ଆମେ ଦେବା। ବେଶୀ ଖାଇବା ସୋଡ଼ା ଦେବେନି, ବେଶୀ ଦେଲେ କ'ଣ ହେବ, ତେଲରେ ଆମର ଯେଉଁ ଗୁଲାବଜାମୁନଟା ଖୋଲିଯିବ। ଆଉ ଗୋଟେ ପିଞ୍ଚ ଆମେ ଲୁଣ ପକାଇବା ଆଉ ଏବେ ସବୁ ଜିନିଷକୁ ଗୋଳେଇକି ଆମେ ଛାଣି ନେବା। ଆଉ ଥରେ କହି ରଖୁଛି, ଯେତିକି ଅଟା ନେବେ ସେତିକି ହିଁ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ନେବେ, ତାହେଲେ ଗୁଲାବଜାମୁନ ପରଫେକ୍ଟ ବନିବ। ଛାଣି ସାରିଲା ପରେ ଏଥିରେ 2 ଛୋଟ ଚାମଚ ଆମେ ଦେବା ଗୁଆ ଘିଅ। ଯେହେତୁ ଆମେ ଗୁଲାବଜାମୁନକୁ ଅଟାରେ ବନାଉଛନ୍ତି, ତ ଅଟାର ଟେଷ୍ଟ ନ ଆସିବା ପାଇଁ ବା ଅଟାର ବାସ୍ନା ନ ଆସିବା ପାଇଁ ଗୁଆ ଘିଅ ଟିକେ ନିହାତି ପକାଇବେ। ଏବେ ଆମେ ଘିଅକୁ ଅଟା ଆଉ ଅମୁଲ ସହିତ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଘିଅଟା ଚାରିଆଡ଼େ ମିକ୍ସ ହେଇଯିବ। ତ ଦେଖନ୍ତୁ, ଗୋଳେଇ ଦେଇଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ସେଇ ମେଜରିଂ କପ୍ରେ ମାପିକି ଅଧା କପ୍ ନେଇଛି କ୍ଷୀର। ଏଇ ଯେଉଁ କ୍ଷୀରକୁ ମୁଁ ପୂର୍ବରୁ ଗରମ କରିଛି, ମାନେ ଫୁଟେଇ ଦେଇଛି ଆଉ ଥଣ୍ଡା କରିକି ରୁମ୍ ଟେମ୍ପରେଚରର କ୍ଷୀର ଏଠି ମୁଁ ନେଇଛି ଅଧା କପ୍, ମାନେ 100 ଏମ୍ଏଲ୍ର। ଏକାଥରରେ ସବୁ କ୍ଷୀରକୁ ଦେବାନି, ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଗୋଟେ ନରମ ଚକଟାଟେ ବନେଇବା। ସବୁ ଅଟାର କ୍ୱାଲିଟି ସମାନ ନଥାଏ। କେଉଁ କେଉଁ ଅଟା ଅଧିକ ପାଣିକୁ ଟାଣିଥାଏ ବା କ୍ଷୀରକୁ ଟାଣିଥାଏ, କେଉଁ କେଉଁ ଅଟା କମ୍ କ୍ଷୀର ପାଣି ଟାଣିଥାଏ। ସେଥିପାଇଁ ଅଳ୍ପ ଅଳ୍ପ ଆପଣ କ୍ଷୀର ଆଡ଼୍ କରିବେ ଆଉ ତାକୁ ଚକଟିକି ଗୋଟେ ନରମ ଚକଟାଟେ ବନେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ଏକଦମ ନରମ ବନେଇବେ। ଆପଣ ଯଦି ହାର୍ଡ଼ ବନେଇଦେବେ, ଆପଣଙ୍କର ଗୁଲାବଜାମୁନରେ କ୍ରାକ୍ ଆସିଯିବ ଆଉ ଅଧିକ ନରମ ବନେଇଦେଲେ ସେପ୍ରେ ବନିବନି। ତ ପୁରା ଅଧା କପ୍ କ୍ଷୀର ଏଠି ମୋତେ ଲାଗିଯାଇଛି। ଆପଣଙ୍କୁ ଟିକେ କମ୍ କ୍ଷୀର ଲାଗିପାରେ ବା ଅଧିକା କ୍ଷୀର ଲାଗିପାରେ, ଅଟାର କ୍ୱାଲିଟି ଉପରେ ରହିଲା। ଯେହେତୁ ଏଠି ମୁଁ ଅଟା ସହିତ କ୍ଷୀର ଗୁଣ୍ଡର ବ୍ୟବହାର କରିଛି, ତ ହାତକୁ ଟିକେ ଚିକଟା ଲାଗୁଛି। ସେଥିପାଇଁ କ'ଣ କରିବା, ଟିକେ ଘୋଡ଼େଇକି 3ରୁ 4 ମିନିଟ୍ ଆକୁ ରେଷ୍ଟ ଦେବା, ତାକି ଇଏ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, 4 ମିନିଟ୍ ପରେ ଇଏ ସେଟ୍ ହେଇଯାଇଛି, ହାତରେ ଆଉ ବିଲକୁଲ ବି ଲାଗୁନି। ଏବେ ଆଉ ଥରେ ଆକୁ ଗୋଟେ 2 ମିନିଟ୍ ଚକଟି ନେବା। ଧ୍ୟାନ ରଖିବେ, ଏଇ ଯେଉଁ ଗୁଲାବଜାମୁନର ଚକଟାଟା ବନେଇବେ, ବେଶୀ ନରମ କରିବେନି ବା ବେଶୀ ଟାଣ କରିକି ଚକଟିବେନି। ତ ଏଇଭଳି ମିଡ଼ିୟମ୍ ରହିବ। ତ ଦେଖନ୍ତୁ, ଏବେ କ'ଣ କରିବା? ଛୋଟ ଛୋଟ ଆମେ ଗୋଲ ବନେଇ ନେବା, ତାକି ଆମର ସବୁ ଗୁଲାବଜାମୁନ ଗୁଡ଼ାକ ସମାନ ସାଇଜ୍ରେ ବନିବ। ତ ଏଇଠି ମୁଁ ସବୁ ଗୁଳା ଗୁଡ଼ାକ ବନେଇ ନେଇଛି ସମାନ ସାଇଜ୍ରେ। ଆଉ ଗୋଟେ ଗୁଳା ହାତରେ ଧରିବା ଆଉ ତାକୁ ପ୍ରେସ୍ କରିକି ଫୋଲ୍ଡ କରି କରିକା ଏକଦମ ଚିକ୍କଣ କରିକି ଗୋଟେ ଗୋଲଟେ ବନେଇ ନେବା। ଏଇଭଳି ଫୋଲ୍ଡ କରିକି ପ୍ରେସ୍ କରିକି ଆମେ ଯଦି ଟିକେ ଚକଟିକି ଗୋଲ ବନେଇବା ବା ଗୁଲାବଜାମୁନକୁ ବନେଇବା, ତାହେଲେ ଗୁଲାବଜାମୁନ ଉପରେ ବିଲକୁଲ ବି କ୍ରାକ୍ ଆସିବନି। ଆପଣ ଚାହିଁଲେ ଏଇଭଳି ଛୋଟ ଛୋଟ ଗୋଲ ଗୋଲ କରିକି ମଧ୍ୟ ଗୁଲାବଜାମୁନ ବନେଇ ପାରିବେ, କିନ୍ତୁ ମୁଁ ଆଜି ଓଭାଲ ସେପ୍ରେ ବା ସିଲିଣ୍ଡରିକାଲ ସେପ୍ରେ ବନଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବନେଇ ନେଇଛି। ଆଉ ଦେଖନ୍ତୁ, ବିଲକୁଲ ବି ଏଥିରେ କ୍ରାକ୍ ନାହିଁ। ଏଇଭଳି ହିଁ ଆପଣମାନେ ବନେଇବେ। ମୁଁ ଯେତିକି ଏଠି ଅଟା ଆଉ ମିଲ୍କ ପାଉଡ଼ର ନେଇଥିଲି ନା, ସେଥିରେ 16ଟା ଗୁଲାବଜାମୁନ ଏଠି ବନିଛି। ଆପଣ ଯଦି ଆଉ ଟିକେ ଛୋଟ ସାଇଜ୍ରେ ବନେଇବେ, ତାହେଲେ ଅଧିକା ମଧ୍ୟ ଆପଣଙ୍କର ଏଠି ବନିପାରିବ। ଆପଣମାନେ ଚେଷ୍ଟା କରିବେ ଗୁଲାବଜାମୁନକୁ ଛୋଟ ଛୋଟ କରିକି ବନେଇବା ପାଇଁ, କାହିଁକିନା ଇଏ ଛାଣିଲା ପରେ, ଚିନି ଶିରାରେ ପକେଇଲା ପରେ ସାଇଜ୍ରେ ଡବଲରୁ ଟ୍ରିପଲ୍ ହେଇଯାଏ। ଆଉ ଆପଣ ଯଦି ଅଧିକ ବଡ଼ ସାଇଜ୍ରେ ଗୁଲାବଜାମୁନ ବନେଇବେ, ଗୁଲାବଜାମୁନ ଛାଣିଲା ବେଳେ ଭିତରଟା ସିଝି ପାରିବନି, ଆଉ ତା ଛଡ଼ା ଗୁଲାବଜାମୁନ ଭିତରକୁ ଚିନି ଶିରା ମଧ୍ୟ ଯାଇପାରିବନି। ଗୁଲାବଜାମୁନକୁ ଫ୍ରାଏ କରିବା ପାଇଁ ଆମକୁ ହାଲକା ଗରମ ତେଲ ଦରକାର। ବେଶୀ ଗରମ ତେଲରେ ଗୁଲାବଜାମୁନ ଯଦି ପକେଇଦେବେ, ଉପରଟା ବହୁତ ଜଲ୍ଦି ଆପଣଙ୍କର ଗୋଲ୍ଡେନ୍ ହେଇଯିବ ଆଉ ଭିତରଟା ସିଝି ପାରିବନି। ତ ଏଇଠି ଦେଖନ୍ତୁ, ହାଲକା ଉଷୁମ ତେଲରେ ମୁଁ ଗୁଲାବଜାମୁନକୁ ପକଉଛି। ଆଉ ଯେମିତିକି ଦେଖିପାରୁଥିବେ, ହାଲକା ହାଲକା ଏଠି ବବଲ୍ସ ଆସୁଛି। ଏମିତି ଆସିବା ଦରକାର। ଏମିତି ହେଲେ ଗୁଲାବଜାମୁନଟା ଭଲ ଭାବରେ ସିଝି ପାରିବ। ଏକାଥରରେ ବହୁତ ଗୁଡ଼ାଏ ଗୁଲାବଜାମୁନ ପକାନ୍ତୁନି, ଅଳ୍ପ ପକାନ୍ତୁ। ଆଉ ଆପଣ ସାଙ୍ଗେ ସାଙ୍ଗେ ଚଟୁ ମାରିବେନି, ଏମିତି କଡ଼େଇକୁ ଧରିକି ଟିକେ ସେକ୍ କରିବେ ବା ରୋଟେଟ୍ କରିବେ। ଆଉ ଟିକେ ସମୟ ତେଲରେ ପଡ଼ିଲା ପରେ ଦେଖିବେ, ଅଟୋମେଟିକ୍ ଇଏ ଉପରକୁ ଫୁଲି ଆସିବ। ତାପରେ ଆପଣମାନେ ଚାମଚରେ ଏପଟ ସେପଟ କରିପାରିବେ ଟିକେ। ଆଉ ଗୁଲାବଜାମୁନକୁ ଛାଣିବା ପାଇଁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଲୋ ଫ୍ଲେମ୍ ରଖନ୍ତୁ, ବିଲକୁଲ ବି ହାଇ କରନ୍ତୁନି। ଲୋ ଫ୍ଲେମ୍ରେ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆପଣମାନେ ଫ୍ରାଏ କରନ୍ତୁ। ତ ଏଇଠି ଆଉ କିଛି ସମୟ ଫ୍ରାଏ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲରେ ଗୋଟେ ବି ଗୁଲାବଜାମୁନ ଖୋଲିନି ଆଉ ସାଇଜ୍ରେ କେତେ ବଡ଼ ହେଇଛି। ଇଏ ଚିନି ଶିରାରେ ପଡ଼ିଲେ ଆହୁରି ବଡ଼ ହେଇକି ଫୁଲିବ। ତ ଏଇଠି ଦେଖନ୍ତୁ, ଆମକୁ ଯେମିତି କଲର୍ ଦରକାର ଥିଲା, ସେଇଭଳିଆ କଲର୍ ହେଇକି ଏଠି ଫ୍ରାଏ ହେଇଗଲା। ଏବେ ଆମେ ଜାଲିକୁ ବାହାର କରିନେବା। ଆପଣଙ୍କୁ ଯଦି କାଲା ଗୁଲାବଜାମୁନ ପସନ୍ଦ, ତାହେଲେ ଆପଣ ଆଉ ଟିକେ ଲୋ ଫ୍ଲେମ୍ରେ ଆକୁ ଡାର୍କ କଲର୍ କରିକି ଫ୍ରାଏ କରିପାରିବେ। ତ ସାଙ୍ଗେ ସାଙ୍ଗେ ଛାଣିଲା ପରେ ଆକୁ ଚିନି ଶିରାରେ ନେଇକି ପକାଇବା। ଗୁଲାବଜାମୁନକୁ ଚିନି ଶିରାରେ ପକାଇବା ପୂର୍ବରୁ ଚିନି ଶିରାକୁ ଆଉ ଥରେ ଭଲ ଭାବରେ ଫୁଟେଇ ନିଅନ୍ତୁ। ତା ମାନେ ଆମର ଚିନି ଶିରାଟା ଏକଦମ ଗରମ ଥିବା ଦରକାର ଯେତେବେଳେ ଆପଣ ଗୁଲାବଜାମୁନକୁ ପକେଇବେ। ଯଦି ଆପଣମାନେ ଥଣ୍ଡା ଚିନି ଶିରାରେ ପକେଇବେ ଗୁଲାବଜାମୁନକୁ, ଆପଣଙ୍କ ଗୁଲାବଜାମୁନ ଭିତରକୁ ଚିନି ଶିରା ଯାଇପାରିବନି। ତ ବଳକା ଯେଉଁ ଗୁଲାବଜାମୁନ ଥିଲା, ତାକୁ ମଧ୍ୟ ଲୋ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କରିକି ଏଠି ଫ୍ରାଏ କରିନେଇଛି। ତ ଏଇଠି ଦେଖନ୍ତୁ, ଇଏ ବି ଫ୍ରାଏ ହେଇଗଲା। ଆକୁ ଆମେ ଗରମା ଗରମ ନେଇକି ଗରମା ଗରମ ଚିନି ଶିରାରେ ପକେଇବା। ଚିନି ଶିରା ବି ଆମର ଅତି ଗରମ ଥିବ, ଗୁଲାବଜାମୁନ ବି ଅତି ଗରମ ଥିବ। ଦୁଇଟା ଜାଗା ଗରମ ଏକାଥରେ ଯେତେବେଳେ ମିଶିଯିବେ ନା, ଆପଣଙ୍କର ଗୁଲାବଜାମୁନ ଭିତରକୁ ଭଲ ଭାବରେ ଚିନି ଶିରାଟା ଯାଇପାରିବ। ନର୍ମାଲି ଗୁଲାବଜାମୁନ ଚିନି ଶିରାକୁ ସୋକ୍ କରିବା ପାଇଁକା 3ରୁ 4 ଘଣ୍ଟାର ସମୟ ଲାଗିଥାଏ। ଆପଣ 3-4 ଘଣ୍ଟା ଛାଡ଼ିପାରିବେ। ଏଇଠି ମୁଁ ଗୁଲାବଜାମୁନର ଭିଡ଼ିଓକୁ ରାତିରେ ସୁଟ୍ କରୁଛି, ସେଥିପାଇଁ ରାତି ସାରା ଆକୁ ମୁଁ ଛାଡ଼ିଦେବି ସକାଳ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଗୁଲାବଜାମୁନ ବଢ଼ିଆ ଭାବରେ ଚିନି ଶିରାକୁ ସୋକ୍ କରିନେଇଥିବ। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ରାତିରେ ଗୁଲାବଜାମୁନକୁ ବନାନ୍ତୁ ଆଉ ରାତି ସାରା ଗୁଲାବଜାମୁନକୁ ଚିନି ଶିରାରେ ଛାଡ଼ନ୍ତୁ। ସକାଳୁ ଆପଣଙ୍କର ପରଫେକ୍ଟ ଗୁଲାବଜାମୁନ ବନିକି ରେଡ଼ି ହେଇଯାଇଥିବ। ଯଦି ଆପଣଙ୍କ ପାଖରେ ସମୟ କମ୍ ଥିବ ଆଉ ଇନଷ୍ଟାଣ୍ଟ ଆପଣମାନେ ଗୁଲାବଜାମୁନ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଚିନି ଶିରାରେ ଗୁଲାବଜାମୁନକୁ ପକାଇ ସାରିଲା ପରେ ଗ୍ୟାସ୍କୁ ଅନ୍ କରିକି 2 ମିନିଟ୍ ପାଇଁ ଚିନି ଶିରାରେ ଗୁଲାବଜାମୁନକୁ ଫୁଟେଇ ନିଅନ୍ତୁ। ଆଉ 2 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ତାକୁ ଅଧା ଘଣ୍ଟା ପାଇଁ ରେଷ୍ଟ ଦେବେ। ଆପଣଙ୍କର ଗୁଲାବଜାମୁନ ରେଡ଼ି ହେଇଯିବ। ତ ଏଇଠି ମୁଁ ରାତି ସାରା ଛାଡ଼ି ଦେଇଥିଲି, ତ ନେକ୍ସଟ ଦିନ ସକାଳୁ ଏଇଠି ଆପଣଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଗୁଲାବଜାମୁନ ସାଇଜ୍ରେ କେତେ ବଡ଼ ହେଇଯାଇଛି। ଆଉ ତା ଛଡ଼ା କଲର୍ ଦେଖନ୍ତୁ, କେତେ ପରଫେକ୍ଟ ଆସିଛି। ଆଉ ଚିନି ଶିରା ଏଇଠି ଆମେ କେତେ ଅଧିକା କରିକି ବନେଇଥିଲେ, ଦେଖନ୍ତୁ ଚିନି ଶିରା କେତେ କମ୍ ହେଇଯାଇଛି। ଗୁଲାବଜାମୁନ ଚିନି ଶିରାକୁ ପୁରାପୁରି ସୋକ୍ କରିନେଇଛି। ସେଥିପାଇଁ ଚିନି ଶିରା ସବୁବେଳେ ଅଧିକା ବନେଇବେ ଗୁଲାବଜାମୁନ ବନେଇବା ପାଇଁ, ଯାହାଦ୍ୱାରା କି ଗୁଲାବଜାମୁନ ଗୁଡ଼ାକ ଚିନି ଶିରାରେ ବୁଡ଼ିକି ରହିବ ଆଉ ଶିରାକୁ ଭଲ ଭାବରେ ସୋକ୍ କରିପାରିବ। ଏଇଠି ଆମର ରେଡ଼ି ହେଇଗଲା ନରମ ରସାଳିଆ ଅଟା ଗୁଲାବଜାମୁନ। ଭିଡ଼ିଓରେ ଦିଆଯାଇଥିବା ପ୍ରତିଟି ଟିପ୍ସକୁ